ଯେଉଁ ଦୋକାନ ଥିଲା ଆମର ଏଠି ଆଠଟା ଦୋକାନ ଥିଲା ଆଠଟା ଦୋକାନ ତ ପ୍ରାୟତଃ ଆଠଟା ଏକ ଦୋକାନ କିଛି ଆଉ ନାହିଁ ସର୍ଟ ସର୍କିଟ୍ରେ ପ୍ରାୟତଃ ସବୁ ଜଳିଯାଇଛି ରାତି ପ୍ରାୟତଃ 3:30 ହେବ 3:30 ଲାଗିଛି ଖବର ପାଇଲେ ଏଠି ଫୋନ୍ ଫାନ୍ କଲେ ଆମେ ଜଷ୍ଟ ଉଠିକି ଆଇଲା ଆସିକି ଦମକଳ ଗାଡ଼ି ଲାଗିଛି ଆଉ କିଛି ଆଇଲା ଆସିକି କିଛି ଅବସ୍ଥା ନାହିଁ ସବୁ ଜଳିକି ସବୁ ଦେଖୁଛନ୍ତି ତ ଆଉ କ'ଣ ଆପଣଙ୍କୁ ଅଧିକଟା ମୁଁ କହିବି ପ୍ରାୟତଃ ଆମର 8-10 ଲକ୍ଷରୁ କମ୍ ନାହିଁ ଆମ ଦୋକାନ କଥା କହୁଛି ସେ ବ୍ୟାଗ୍ ଦୋକାନ ଚପଲ ଦୋକାନ କଥା ମୁଁ କହିପାରିବିନି ଏବେ ଲୋନ୍ ବି କରିଦେଇଥିଲୁ ଗଣେଶ ପୂଜାଟା ଥିଲା ପ୍ରାୟତଃ ଲୋନ୍ କରିକି ପ୍ରାୟତଃ ମାଲ୍ ମଗାଇକି କାରବାର କରୁଥିଲୁ ଆଉ ତ କିଛି ନାହିଁ ଆଜ୍ଞା